এইটা কଣ ସେଇଟା ଶାଗ ମୁଗ ଆରଥର କାକରା ଦୁଇଟା ଦେଇଥିଲି ହଁ ଆଜି ଗୋଟାଏ ଦେଇଛନ୍ତି କହ ଆଜି ଷ୍ଟାର୍ଟ ହେଲା ନା ଆରମ୍ଭ ହେଲା ଆଜି ଯେଉଁ ହବ ସେଇଟା ଟିକେ ଅଧିକ ହବ ହଁ ହଁ ତୁ ତ ମୁଁ କହୁନି ସେ ଛୋଟଟା ସେ ଜରିସା ଦେଇଦେଲୁ କାହିଁ ଇଏ କରୁଛୁ ଏ ଭଗବାନ ତତେ କ'ଣ କହିବି ଲୋ ହଁ ଖଟା ଜରି ଦେଇଦେବୁ